ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଆହତ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଖୋଲି ଭିତର ଜଙ୍ଗଲରେ ହୋଇଛି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। କମ୍ବିଂ ଅପରେସନ୍ ପାଇଁ ସୁନାବେଡ଼ା ଅଭୟାରଣ୍ୟକୁ ଯାଇଥିଲେ ଯବାନ। ଅପରେସନ୍ ଚାଲିଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏଥିରେ ଦୁଇ ଜଣ ଏସ୍ଓଜି ଯବାନ ଗୁରୁତର ଭାବରେ ଆହତ ହୋଇ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଲ୍ୟାଣ୍ଡମାଇନ୍ ମାଓବାଦୀ ଖଞ୍ଜିଥିବା ସନ୍ଦେହ କରାଯାଉଛି। ନୂଆପଡ଼ା ଏସ୍ପି ସ୍ମିତ୍ ପି ପରମାର ଘଟଣାସ୍ଥଳରେ ପହଞ୍ଚ ତଦନ୍ତ ଜାରି ରଖିଛନ୍ତି। ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଜୟ ସହିସ। ବିଜୟ, ଯାହା ଆସୁଛି ବର୍ତ୍ତମାନର ବଡ଼ ଖବର, ପୁଣି ମାଓବାଦୀ କାଣ୍ଡ ଅଭିଯାଇଥିବା ସନ୍ଦେହ କରାଯାଉଛି, ଦୁଇ ଯବାନ ଆହତ ବି ହୋଇଛନ୍ତି, କ'ଣ ପୁରା ଅପଡେଟ୍ ଦେଖୁଛନ୍ତି, କେମିତି ଚାଲିଛି ଘଟଣା? ଜାଗୃତି ଗତ ମାନେ କିଛି ସମୟ ପରେ ଗୋଟେ ବିସ୍ଫୋରଣ ହୋଇଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର। ଯୋଉ ଆମେ କହୁଛୁ ମାଓବାଦୀ ମାନେ ଥିବା ଖବର ପାଇଥିଲେ, ଏସ୍ଓଜି ଯବାନ ମାନେ ଆଜି କମ୍ବିଂ ଅପରେସନ ଯାଇଥିଲେ, ଖୋଲି ଭିତର ସୁନାବେଡ଼ା ଜଙ୍ଗଲକୁ ଯାଇଥିଲେ। ଏଇ ଯୋଉ କମ୍ବିଂ ଅପରେସନ ସମୟରେ ମାଓବାଦୀ ମାନଙ୍କର ଯୋଉ ହଠାତ୍ ବିସ୍ଫୋରଣ ହୋଇଥିଲା, ସେଥିରେ ଦୁଇ ଜଣ ଏସ୍ଓଜି ଯବାନ ସେଥିରେ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଡାହାଣ ଆଉ ଜଣଙ୍କ ବାମ ଗୋଡ଼ରେ ଏ ଯୋଉ ବିସ୍ଫୋରଣ ଘଟିଛି। ଆଉ ନୂଆପଡ଼ା ଏସ୍ପି ସ୍ମିତ୍ ପରମାରେ ଘଟଣାସ୍ଥଳରେ ଆସିଛନ୍ତି ଆଉ ହସ୍ପିଟାଲରେ ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ଆହତ ଏସ୍ଓଜି ଯବାନମାନଙ୍କ ଚିକିତ୍ସା ପାଇଁ ସେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ବର୍ତ୍ତମାନ ବିଜୟ, କମ୍ବିଂ ଅପରେସନ ଚାଲିଛି କି, ଯେହେତୁ ଏ ଘଟଣା ବେଳେ ଚାଲିଥିଲା, ଏବଂ କେମିତି ଦେଖୁଛନ୍ତି ସୁରକ୍ଷା ବନ୍ଦୋବସ୍ତକୁ ବର୍ତ୍ତମାନ ଆପଣ? ବର୍ତ୍ତମାନ ଆମେ ଏସ୍ପି ନୂଆପଡ଼ା ଯୋଉ ସ୍ମିତ୍ ପରମାର ସହିତ କଥା ହେଇଥିଲୁ। ଏ ଯୋଉ କହୁଛନ୍ତି ଯୋଉ ସୁନାବେଡ଼ା ଅଭୟାରଣ୍ୟ ଆହୁରି ଯୋଉ ଏସ୍ଓଜି ଯବାନ ତଥା ସିଆର୍ପି ଆଉ କମ୍ବିଂ ଅପରେସନକୁ ବଢେଇ ଦିଆଯାଇଛି। ଆଉ ବର୍ତ୍ତମାନ ଏ ଯୋଉ ଏସ୍ପି କହୁଥିଲେ ଏ ଯୋଉ ମାଓବାଦୀଙ୍କ ବି ପାଲଟା ଗୁଲି ଚାଳନ ହେଇଛି, ସେମାନଙ୍କୁ ବି ଲହୁଲୁ ଆଣିଛନ୍ତି। ମାଓବାଦୀ ମାନେ ବି ସେମାନଙ୍କ ଏ ଯୋଉ ଲହୁଲୁ ଆଣିଥିବାରୁ ସେମାନଙ୍କୁ ବି କେଜୁଆଲିଟି ହେଇଥିବା ଏସ୍ପି ସୂଚନା ଦେଉଛନ୍ତି। ଏହା ବ୍ୟତୀତ ମାଓବାଦୀଙ୍କ କ୍ୟାମ୍ପକୁ ମଧ୍ୟ ଧ୍ୱଂସ କରିଥିବା ନୂଆପଡ଼ା ଏସ୍ପି ସୂଚନା ଦେଉଛନ୍ତି ଓ ମାଓ ସାମଗ୍ରୀ ଅନେକ ମାତ୍ରାରେ ଜବତ ହୋଇଥିବା ଏସ୍ପି କହୁଛନ୍ତି। ଜାଗୃତି, ତେବେ ମାଓ ସାମଗ୍ରୀ ବି ଜବତ କରାଯାଇଛି, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ବିଜୟ। ଇଏ ଥିଲା ପ୍ରତିନିଧି ବିଜୟ ସହିତ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ନୂଆପଡ଼ା ସମ୍ପର୍କରେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଜଙ୍ଗଲରେ ହୋଇଛି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। କିଛି ସମୟ ପୂର୍ବରୁ ଏ ଘଟଣା, କମ୍ବିଂ ଅପରେସନ ପାଇଁ ସୁନାବେଡ଼ା ଅଭୟାରଣ୍ୟକୁ ଯାଇଥିଲେ ଯବାନ, ସେହି ସମୟରେ ବିସ୍ଫୋରଣ ଘଟିଥିଲା ଏବଂ ଦୁଇ ଜଣ ଏସ୍ଓଜି ଯବାନ ଏହି ଘଟଣାରେ ଆହତ ବି ହୋଇଛନ୍ତି। ଏବଂ ଯେଭଳି ଭାବରେ ଆମର ପ୍ରତିନିଧି ସୂଚନା ଦେଉଥିଲେ, ମାଓବାଦୀମାନେ ମଧ୍ୟ କିଛି ମାତ୍ରାରେ ଆହତ ହୋଇଥିବା ସୂଚନା ମିଳିଛି, ତା ସହିତ ବହୁ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସେ ପାଟରାରେ ଯେ ବଡ଼ଜୋଲା ଏରିଆ ଅଛି, ସେ ଏରିଆରେ ଆମର ବଡ଼ କମ୍ବିଂ ଅପରେସନ ଚାଲିଥିଲା। ସେ କମ୍ବିଂ ଅପରେସନ ଦରମିଆନ ଆମର ଏସ୍ଓଜି ଟିମ୍ ଆଉ ସାମ୍ନାରେ ଏକ୍ସଚେଞ୍ଜ ଫାୟାର ହେଇଛି ଆଉ ଗୋଟେ କ୍ୟାମ୍ପ ବେଷ୍ଟ କରିଛି। ସେ ଦରମିଆନ ନକ୍ସଲ ପୋଲିସକୁ ଦେଖିକି ଡାଇଭରଜନ ପାଇଁ ଗୋଟେ ଆଇଡି ବ୍ଲାଷ୍ଟ କରିଛି ଆଉ ଆମନା ସାମ୍ନା ଫାଇରିଂ ପରେ ସେ ବାଧା ପଳାଇଛି ଆଉ ଆମେ ଯେ ସର୍ଚ୍ଚ ଅପରେସନ କରିଛୁ ଆମେ ତାଙ୍କର ବହୁତ ଜିନିଷ ମିଳିଛି, ଦୱାଇ ତାଙ୍କର ମଟେରିଆଲ ତାଙ୍କର ଜୁତା ତାଙ୍କର କ୍ୟାମ୍ପର ସବୁ ସାମଗ୍ରୀ ମିଳିଛି ଆଉ ଆମେ ଆଣ୍ଟିସିପେଟ୍ କରୁଛି କି ତାଙ୍କ ସାଇଡ଼ରେ ବି କ୍ୟାଜୁଆଲିଟି ଇଞ୍ଜୁରି ହେଇଛି।